ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି ଦୀପ୍ତିମୟୀ ସାମଲ। ଦୀପ୍ତିମୟୀ ସାମଲ ଡେରାବିଶ ଡେଲ୍ଟା ହାୟର ସେକେଣ୍ଡାରୀ। ନିଶ୍ଚିତ ଭାବରେ ମୁଁ କହିବିନି ଆପଣମାନଙ୍କର କରତାଳି ଆମର ଏକାନ୍ତ କାମ୍ୟ। ଏହାପରେ ତୃତୀୟ ମହାରାଜ ଗୋରଖପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରକଣା। ସୁଶ୍ରୀ ସୁଦୀପ୍ତା ମହାରାଜ। ବଢ଼ିଆ ମା ତୁ ମହାରାଜ, ଆମେ କହୁଥିଲୁ ତୁ ମହାରାଣୀ। ସୁଶ୍ରୀ ସୁଦୀପ୍ତା ମହାରାଜ। ଏହାପରେ ତ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି, ତୃତୀୟ ସ୍ଥାନ ହାସଲ କରିଛନ୍ତି ପ୍ରଜ୍ଞା ପରମିତା ଦାସ। ପ୍ରଜ୍ଞା ପରମିତା ଦାସ କେନ୍ଦ୍ରାପଡ଼ା ବ୍ଲକ ଧୁମାନ୍ତ ଅପର ପ୍ରାଇମେରୀ ସ୍କୁଲ। ପ୍ରଜ୍ଞା ପରମିତା ଏହାପରେ ସିନିୟର ପ୍ରଥମ ସ୍ଥାନ ହାସଲ କରିଛନ୍ତି ଇନୋଭେସନ ସ୍ୱାଧୀନ ସାମନ୍ତରାୟ। ସ୍ୱାଧୀନ ସାମନ୍ତରାୟ କେନ୍ଦ୍ରାପଡ଼ା ବ୍ଲକ କଂସାର ସାହସପୁର ନୋଡାଲ ଉଚ୍ଚ ବିଦ୍ୟାଳୟ। ସ୍ୱାଧୀନ ସାମନ୍ତରାୟ। ସ୍ୱାଧୀନ ସରିତା ରାୟ ଇଲୋକୋସନ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ସରିତା ରାୟ। ସରିତା ରାୟ ଯଦି ଉପସ୍ଥିତ ଅଛନ୍ତି ତ ସାର୍ଙ୍କ ପାଇଁ କରତାଳି ନିଶ୍ଚିତ ଭାବରେ କହିବି। ତ ସାର୍ଙ୍କ ପାଇଁ ଆମେ କରତାଳି ଦେବା। ହାୟର ସେକେଣ୍ଡାରୀ ସ୍କୁଲ ଆମର ଇଲୋକୋସନରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି ଅଙ୍କିତା ରାଉତ। ଅଙ୍କିତା ରାଉତ ରାଜନଗର ବ୍ଲକ। ଅଙ୍କିତା ରାଉତ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ। ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି ପ୍ରଜ୍ଞାସିନୀ ପ୍ରଧାନ କେନ୍ଦ୍ରାପଡ଼ା ବ୍ଲକ ଗଭର୍ଣ୍ଣମେଣ୍ଟ ସାଇନ୍ସ କଲେଜ ଆଇବା। ପ୍ରଜ୍ଞାସିନୀ ପ୍ରଧାନ। ପ୍ରଜ୍ଞାସିନୀ ପ୍ରଧାନ ତୃତୀୟ ସ୍ଥାନ ହାସଲ କରିଛନ୍ତି ପ୍ରତ୍ୟାଶା ପାଣି। ପ୍ରତ୍ୟାଶା ପାଣି ରାଜକନିକା ବ୍ଲକ। ରାଜକନିକା ବ୍ଲକ ପ୍ରତ୍ୟାଶା ପାଣି। ଶ୍ରୀ ଜେନା ଶୁଭଶ୍ରୀ ଜେନା ଆୟତପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ। ତୃତୀୟ ସ୍ଥାନ ହାସଲ କରିଛନ୍ତି ସାଇ ଶରଣ୍ୟା ବେହେରା। ସାଇ ଶରଣ୍ୟା ବେହେରା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଡ଼ିଆ ହସ୍ତାକ୍ଷର ଏବଂ ଶ୍ରୁତ ଲିଖନ। ତୃତୀୟ ସ୍ଥାନ ହାସଲ କରିଛନ୍ତି। ଏହାପରେ ତ ପାୟଲ ରାଉତ ଏବଂ ଗ୍ରୁପ ଯେ ବିଶେଷ ଆକର୍ଷଣ ସାଂସ୍କୃତିକ କାର୍ଯ୍ୟକ୍ରମ। ମଣ୍ଡଳ ବିୟୁ ମଣ୍ଡଳ ବିଦ୍ୟାସାଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଦ୍ୱିତୀୟ ବିୟୁ ମଣ୍ଡଳ। ତୃତୀୟ ସ୍ଥାନ ହାସଲ କରିଛନ୍ତି ଅନୁଷ୍କା ପରିଡା। ଅନୁଷ୍କା ପରିଡା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପିଏମ୍ ପୋଷଣ ଚିତ୍ରକଳା ଟୋରଣ୍ଟୋ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ବର୍ତ୍ତମାନ ପିଏମ୍
ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି ବରିଷ୍ଠ ବିଭାଗର ତୃତୀୟ ସ୍ଥାନ ହାସଲ କରିଛନ୍ତି ଗଙ୍ଗୋତ୍ରୀ ପାତ୍ର ମ୍ୟୁନିସିପାଲ ସରକାରୀ ଉଚ୍ଚ ବିଦ୍ୟାଳୟ ପିଏମ୍ ପୋଷଣ ତୃତୀୟ ସ୍ଥାନ। ଏହାପରେ କନିଷ୍ଠ ବିଭାଗ ପିଏମ୍ ପୋଷଣ ତ ଶିଳ୍ପକଳା ଏଥିରେ ଯେ ପ୍ରଥମ ସ୍ଥାନ ହାସଲ କରିଛନ୍ତି ସେ ହେଲେ ପ୍ରିୟାଂଶୀ ମଲ୍ଲିକ। ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି ସୁଜାତା ନାଥ ପିଏମ୍ସି ପୋଷଣ ଶିଳ୍ପକଳା ଅରେଇକଣା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି କନିଷ୍ଠ ବିଭାଗର। ତୃତୀୟ ସ୍ଥାନ ହାସଲ କରିଛନ୍ତି ପ୍ରିୟାଂଶୀ ମଲ୍ଲିକ। ସୁଜାତା ନାଥ ଏହାପରେ ତୃତୀୟ ସ୍ଥାନ ଯେ ହାସଲ କରିଛନ୍ତି ସେ ହେଲେ ଶୁଭଶ୍ରୀ ପାଲ କେଆର ବାଙ୍କ ଉନ୍ନୀତ ଉଚ୍ଚ ପ୍ରାଥମିକ ପିଏମ୍ ପୋଷଣ ଶିଳ୍ପକଳା। ଏଥିରେ ଯେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି
प्रथम होता छात्री तृप्ति प्रियदर्शिनी पारी नागनारायण हाईस्कल छात्री को अनुरोध रखुची मंच को आसवा। तृप्ति प्रियदर्शिनी पारी नागनारायण हाईस्कल डांगमा। सुदर्शन हाईस्कल ठाकुरपटनार छात्री खूब सुंदर गोटे कुनी बाचस्पति भूमिका अवतीर्ण थे जदिओ सी राज्य स्तर को जापर ना आम गोटे जिला तरफ गोटे कंसोलेशन प्राइज रखीचु। साई प्रसाद मल्लिक गोदावरी नोडाल विद्या भवन शिक्षक छात्री आसवे। साई प्रसाद मल्लिक बेस्ट स्पीकर ठाकुरपटना हाईस्कल स्वयं श्री नायक बेस्ट स्पीकर स्पीकर महाशय गृह जिला स्तरीय एग्जिबिशन पीएम श्री प्रथम पंचायत हाईस्कल कोर शुभश्री पात्र एंड टीम मंच को आसिए। शुभश्री पात्र एंड टीम पंचायत हाईस्कल कोर पंचायत हाईस्कल कोर शुभश्री पात्र एंड टीम गाइड टीचर अच्छा कि पंचायत हाईस्कल कोर गाइड टीचर थर्ड नागनारायण हाईस्कल यही अवसर में मु आम कार्यालय अतिरिक्त जिला शिक्षाधिकारी श्रीमती सुभस्मिता त्रिपाठी अनुरोध करुच्ची से समस्त को उद्देश्य धन्यवाद अर्पण करेंगे। सर्वप्रथमे धन्यवाद देवी आमर माननीय